ଓଡ଼ିଶା ଏକ ସମ୍ବଳରେ ଧନୀ ରାଜ୍ୟ। ଅଧିକେ ନିଶ୍ଚିତ ଭାବରେ ଜାଣିଛନ୍ତି, ଯେତେବେଳେ ଶାସନ ଅପାରକଙ୍କ ହାତରେ ଚାଲିଯିବ, ଯାହାର ଲୋକଙ୍କର ପାଇଁ ଆବେଗ ବା ଟିକିଏ ମଧ୍ୟ ସମ୍ବେଦନଶୀଳତା ନଥିବ, ସେମାନଙ୍କଠୁ ଲୋକ କଲ୍ୟାଣ କରିବା କିମ୍ବା କଳ୍ପନା କରିବା ନିଶ୍ଚିତ ଭାବରେ ଗୋଟେ ବୃଥା ସଦୃଶ ହେବ। ସେକାଳ ପଖାଳ ଆଉ ନାହିଁ। ଗତ ଜୁନ୍ 12 ତାରିଖରେ ନୂତନ ସୂର୍ଯ୍ୟୋଦୟ ହୋଇସାରିଛି। ଗତ 100 ଦିନ ଭିତରେ ସରକାର ନେଇଥିବା ବିଭିନ୍ନ ଯୋଜନା ଓ ନୀତିକୁ ସମୀକ୍ଷା କଲେ, ଆଲୋଚନା କଲେ ଏବଂ ଆପଣମାନେ ଯଦି ଜାଣିବା ପାଇଁ ଚାହିଁବେ ତାହେଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ କିଭଳି ଭାବରେ ନୂଆ ସରକାରର ନୂଆ ଯୋଜନା ଏବଂ ନୂଆ ନିଷ୍ପତ୍ତି ଏବଂ ଆମର ମ୍ୟାନିଫେଷ୍ଟୋ ଆଧାରରେ ଆମେ କିଭଳି ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ଆଜିର ଏହି ମଞ୍ଚରେ ମୁଁ ନିଶ୍ଚିତ ଭାବରେ ନିଜର କିଛି ଅନୁଭୂତି କଥା ସାମ୍ନାରେ ରଖିବି। ଗତ ପ୍ରାୟ 27 ବର୍ଷ ହେଲାଣି ମୁଁ ରାଜନୈତିକ ଜୀବନରେ ଓଡ଼ିଶା ଲୋକଙ୍କ ସାଙ୍ଗରେ ତାଙ୍କର ସୁଖ ଦୁଃଖରେ ମୁଁ ସାମିଲ ହେଇକରି ଅଛି। ଜଣେ ସରପଞ୍ଚରୁ ଆରମ୍ଭ କରି ବିଧାୟକ ହେବା ଏବଂ ବିଧାୟକ ହେଇ ଲୋକଙ୍କର ସେବା କରିବାର କାମ ମୋତେ ସୁଯୋଗ ମିଳିଛି। ଏହି ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଭିତରେ ଲୋକଙ୍କର ସହିତ ମିଶିବା, ତାଙ୍କର ସମସ୍ୟା ସହିତ ଜଡ଼ିତ ହେବା ଏବଂ ଲୋକଙ୍କ କଷ୍ଟ ବହୁ ନିକଟରୁ ମୁଁ ତାଙ୍କ ସହିତ ଉପସ୍ଥିତ ରହିକରି ମୁଁ ଏହାକୁ ଦେଖିଛି ଏବଂ ତାକୁ ଲାଘବ କରିବା ପାଇଁ ମଧ୍ୟ ସାଧ୍ୟ ମତେ ମୁଁ ଚେଷ୍ଟା କରି ଆସୁଛି। ଯେତେବେଳେ ମୁଁ ସରପଞ୍ଚ ଥିଲି, ସରପଞ୍ଚ ସ୍ତରର ଯେଉଁ ସମସ୍ୟା, ଲୋକଙ୍କର କଥା, ଲୋକଙ୍କର ଦୁଃଖ, ଲୋକଙ୍କର ବ୍ୟଥା ମୋ ପାଖକୁ ଆସୁଥିଲା, ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଠିକ୍ ସେଇଭଳି ଭାବରେ ସେଇଭଳି ଦୁଃଖ, କଷ୍ଟ ଏବଂ ତାଙ୍କର ବ୍ୟଥା ମୋ ପାଖକୁ ଆସୁଛି। ଏଣୁ ଏ ଯେଉଁ ଅନୁଭବ ଅଛି ଏବଂ ଚେଷ୍ଟା କରିଛି ସମାଧାନ କରିବା ପାଇଁ, ଏବଂ ମୁଁ ସବୁବେଳେ ଭାବୁଥିଲି ଯେ ଯଦି କେବେ ମୋତେ ସୁଯୋଗ ମିଳିବ ସରକାରରେ ସାମିଲ ହେବା ପାଇଁ, ସରକାରର ଏକ ଗୁରୁ ଦାୟିତ୍ୱ ମିଳିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ମୁଁ ତାହାର ତ୍ୱରିତ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏ କଥାକୁ ଯେତେବେଳେ ମୋର ମନେ ପଡ଼େ ଏବଂ ଆଜିର ଦିନରେ ଯେତେବେଳେ ମୁଁ ଏ କଥାକୁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଆଜି ନିଶ୍ଚିତ ଭାବରେ ସୌଭାଗ୍ୟବଶତଃ ମୁଁ ସେଦିନର ଯାହା ସ୍ୱପ୍ନ ଦେଖିଥିଲି, ଯାହା ଭାବୁଥିଲି ଏବଂ ମୋତେ ଯେଉଁ ସମସ୍ୟା ଗୁଡ଼ିକ ଆସୁଥିଲା ତାର ସମାଧାନ ମୁଁ କେମିତି କରିପାରିବି, ଆଉ ସୌଭାଗ୍ୟବଶତଃ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ରାଜ୍ୟର 4.5 କୋଟି ଲୋକଙ୍କର ଆଶୀର୍ବାଦ ତଥା କେନ୍ଦ୍ରୀୟ ନେତୃତ୍ୱଙ୍କର ମୋ ଉପରେ ଭରସା ଫଳରେ ମୋତେ ରାଜ୍ୟର ନେତୃତ୍ୱ କରିବାକୁ ଆଜି ଏକ ବହୁତ ବଡ଼ ସୁଯୋଗ ମିଳିଛି। ତେଣୁ ମୁଁ ଏକ ସାଧାରଣ ଜନତା ଭାବେ ଯାହା ସବୁ ପକ୍ଷରୁ ଦେଖିଛି, ଯେଉଁ ସବୁ ଅସମାହିତ ସମସ୍ୟାକୁ ମୁଁ ସମାଧାନ କରିବା ପାଇଁ ଚାହୁଁଥିଲି, ଆଜି ମୋତେ ସୁଯୋଗ ମିଳିଛି ସେ ସବୁ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ। ଏହି 2 ଦିନିଆ ସମ୍ମିଳନୀରେ ଅନେକ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ତ ହେବ ଏବଂ ସେଥିପାଇଁ ମଧ୍ୟ ଆମ ସରକାରଙ୍କ ତରଫରୁ ବିଭିନ୍ନ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଏ ବାବଦରେ ମଧ୍ୟ ଅନେକ ବିଷୟ ଆପଣମାନଙ୍କର ପାଖରେ ମଧ୍ୟ ଉପସ୍ଥାପନା କରିବାର ଯୋଜନା ରଖାଯାଇଛି ଆଜି ଆଉ ଆସନ୍ତାକାଲି 2 ଦିନ ଭିତରେ। କିନ୍ତୁ ମୁଁ ଯାହା ଯୋଜନା ବା ଆମର ଯୋଜନା ଖସଡ଼ା ରଖାଯାଇଛି ସେଥିରେ ମଧ୍ୟ କିଛି କଥା ଆସିପାରୁନାହିଁ ଖସଡ଼ା ଭିତରେ। ମୁଁ ଭାବୁଛି ଯେ ତାକୁ ମଧ୍ୟ ମୁଁ ଟିକେ ଉଲ୍ଲେଖ କରିବାର ଆଜି ଦିନରେ ଆବଶ୍ୟକତା ଅଛି। ଯେହେତୁ ଆମ ସରକାରର ନୂଆ ସରକାରର ଆସିଲା ପରେ ଏବଂ ପ୍ରଥମ 100 ଦିନର ସରକାରର ଯେଉଁ 100 ଦିନ ପାଳନ କରାଗଲା ଏବଂ 100 ଦିନ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛନ୍ତି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ। ଏଣୁ ନିଶ୍ଚିତ ଭାବରେ ଏକ ନୂଆ ସରକାରରେ ନୂଆ ଲୋକମାନଙ୍କର ଆଶା ରଖିବା ଏବଂ ଆମେ ତାକୁ କାର୍ଯ୍ୟକ୍ରମରେ ତାଙ୍କୁ ଲୋକଙ୍କୁ ସେବା ଯୋଗାଇ ଦେବା। ବିକାଶର 22 ପାବଛରେ ଗୋଟିଏ ପାବଛ ଚଢ଼ି ଆମେ ଶୀର୍ଷ ସ୍ଥାନକୁ ପହଞ୍ଚି ପାରିବା, ଏ ଲକ୍ଷ୍ୟରେ ଆମେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ କିଭଳି ଭାବରେ ସଫଳ ରୂପାୟନ କରିପାରିବା ଏ କଥା ଆପଣମାନଙ୍କର ସହଯୋଗରେ ହିଁ ତାହା ସମାଧାନ ହୋଇପାରିବ ବୋଲି ମୁଁ ଆଶା କରେ।